আজি দুই মহাপুরুষ নেতাজী সুভাষ বোস ও বীর সুরেন্দ্র সাইঙ্ক জয়ন্তী নেতাজীঙ্ক 126 তম জয়ন্তী পালুছি দেশ স্মরণরে মোদি সরকার পালুছন্তি পরাক্রম দিবস সেবটে বীর সুরেন্দ্র সাই সাহসিকতা সালাম ওড়িশার প্রত্যেকটি জনমানসরে উজ্জীবিত মহান যোদ্ধা সুরেন্দ্র সাই আজি কেন্দ্র শিক্ষামন্ত্রী ধর্মেন্দ্র প্রধানক সম্বলপুর গস্ত স্বাধীনতা সংগ্রামী বীর সুরেন্দ্র সাইঙ্ক জয়ন্তীরে হেবে সাবে বীর সুরেন্দ্র সাইঙ্ক জন্মপীঠ গাঁ খিন্ডাকু যাবে কেন্দ্রমন্ত্রী বিরাট পদযাত্রার বাহারি বীর সুরেন্দ্র সাইঙ্ক জ্ঞাপন করবে শ্রদ্ধাঞ্জলি পছুয়া বর্গঙ্ ভণ্ডাই দেওয়া পুণি ষড়যন্ত্র এসসিবিসি তালিকার যোড়ি হলে রাজ্যর আউ 22 জাতি କ୍ୟାବିନେଟ୍ ନିଷ୍ପତ୍ତି ପରେ ବଢ଼ିଲା ବିତର୍କ ରାଜ୍ୟରେ ପଛୁଆ ବର୍ଗଙ୍କୁ କେବେ ମିଳିବ ସେମାନଙ୍କ ହକ୍ ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର ପରମବୀର ଚକ୍ର ପୁରସ୍କାର ପ୍ରାପ୍ତଙ୍କୁ ମୋଦି ସରକାରଙ୍କ ସମ୍ମାନ ଆଜି 21ଟି ବୃହତ୍ ଦ୍ୱୀପପୁଞ୍ଜର ହେବ ନାମକରଣ ପରମବୀର ଚକ୍ର ପୁରସ୍କାର ପ୍ରାପ୍ତଙ୍କ ନାମରେ ଦ୍ୱୀପପୁଞ୍ଜର ହେବ ନାମକରଣ ଭିସି ମାଧ୍ୟମରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ଜାତୀୟ ସ୍ମାରକୀ ମଡେଲକୁ ମଧ୍ୟ ଉନ୍ମୋଚନ କରିବେ ପିଏମ୍ ଆଜି ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି 11 ଜଣ ପିଲା ପାଇବେ ବାଲ୍ ପୁରସ୍କାର 2023 ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି ପୁରସ୍କାର ସ୍ୱରୂପ ପିଲା ପାଇବେ ମେଡାଲ ପ୍ରମାଣପତ୍ର ଏବଂ 1,00,000 ଟଙ୍କା ରାଷ୍ଟ୍ରୀୟ ବାଲ୍ ପୁରସ୍କାର ଆଜି ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସଲ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରି ବିଜୟ ଚୌକଠାରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ପରେଡ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସମସ୍ତ ମେଟ୍ରୋ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ଦୁଇ ମହାପୁରୁଷ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ନେତାଜୀଙ୍କ 126ତମ ଜୟନ୍ତୀ ପାଳୁଛି ଦେଶ ସ୍ମରଣରେ ମୋଦି ସରକାର ପାଳୁଛନ୍ତି ପରାକ୍ରମ ଦିବସ ସେପଟେ ବୀର ସୁରେନ୍ଦ୍ର ସାଏ ସାହସିକତା ସଲାମ ଓଡ଼ିଶାର ପ୍ରତିଟି ଜନମାନସରେ ଉଜ୍ଜୀବିତ ମହାନ ଯୋଦ୍ଧା ସୁରେନ୍ଦ୍ର ସାଏ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀରେ ହେବେ ସାବେ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମପୀଠ ଗାଁ ଖିଣ୍ଡାକୁ ଯିବେ କେନ୍ଦ୍ରମନ୍ତ୍ରୀ ବିରାଟ ପଦଯାତ୍ରାରେ ବାହାରି ବୀର ସୁରେନ୍ଦ୍ର ସାଇଙ୍କୁ ଜ୍ଞାପନ କରିବେ ଶ୍ରଦ୍ଧାଞ୍ଜଳି ପଛୁଆ ବର୍ଗଙ୍କୁ ଭଣ୍ଡାଇ ଦେବାକୁ ପୁଣି ଷଡ଼ଯନ୍ତ୍ର ଏସ୍ସିବିସି ତାଲିକାରେ ଯୋଡ଼ି ହେଲେ ରାଜ୍ୟର ଆଉ 22 ଜାତି କ୍ୟାବିନେଟ୍ ନିଷ୍ପତ୍ତି ପରେ ବଢ଼ିଲା ବିତର୍କ ରାଜ୍ୟରେ ପଛୁଆ ବର୍ଗଙ୍କୁ କେବେ ମିଳିବ ସେମାନଙ୍କ ହକ୍ ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର ପରମବୀର ଚକ୍ର ପୁରସ୍କାର ପ୍ରାପ୍ତଙ୍କୁ ମୋଦି ସରକାରଙ୍କ ସମ୍ମାନ ଆଜି 21ଟି ବୃହତ୍ ଦ୍ୱୀପପୁଞ୍ଜର ହେବ ନାମକରଣ ପରମବୀର ଚକ୍ର ପୁରସ୍କାର ପ୍ରାପ୍ତଙ୍କ ନାମରେ ଦ୍ୱୀପପୁଞ୍ଜର ହେବ ନାମକରଣ ଭିସି ମାଧ୍ୟମରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ଜାତୀୟ ସ୍ମାରକୀ ମଡେଲକୁ ମଧ୍ୟ ଉନ୍ମୋଚନ କରିବେ ପିଏମ୍ ଆଜି ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି 11 ଜଣ ପିଲା ପାଇବେ ବାଲ୍ ପୁରସ୍କାର 2023 ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି ପୁରସ୍କାର ସ୍ୱରୂପ ପିଲା ପାଇବେ ମେଡାଲ ପ୍ରମାଣପତ୍ର ଏବଂ 1,00,000 ଟଙ୍କା ରାଷ୍ଟ୍ରୀୟ ବାଲ୍ ପୁରସ୍କାର ଆଜି ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସଲ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରି ବିଜୟ ଚୌକଠାରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ପରେଡ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସମସ୍ତ ମେଟ୍ରୋ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା